ନମସ୍କାର। ଏବେ ପ୍ରାୟତଃ କବିତା ଲେଖିପାରୁନି। ଦୀପୁନର କବିତାଟି ଭାରି ବଢ଼ିଆ ଲାଗିଲା, ଭାବିଲି ଆପଣମାନଙ୍କୁ ଆବୃତ୍ତି କରି ଶୁଣେଇଦେବି। କବିତାର ଶୀର୍ଷକ ଝିଅମାନେ ଯାଇଛନ୍ତି ରାତି ଦଖଲରେ। କବି ଦୀପୁନ ପୁହାଣ। ଝିଅମାନେ ଯାଇଛନ୍ତି ରାତି ଦଖଲରେ, ସାଙ୍ଗରେ ଆଲୁଅର ଟୁର୍ ଗାଇଡ଼, ସାଙ୍ଗରେ ଆଦିମ ଏକ ଡରର ଆକଟ ଓ ବନ୍ଧ ଭାଙ୍ଗି ବହିଯିବାର ଅବାଧ ଇଚ୍ଛାଟିଏ ବି ଅଛି ସାଙ୍ଗରେ। କଦମ୍ବ କି ବଇଁଶୀର ସୁର ନୁହେଁ, ଜହ୍ନ କି ତାରାର ମାୟାରେ ଆଦୌ ନୁହେଁ। ଝିଅମାନେ ଯାଇଛନ୍ତି ତଲାସିବାକୁ ଏକ ପ୍ରାକ୍ ଐତିହାସିକ ସନ୍ତ୍ରାସର ଠିକଣା, ଯାହା ଲୁଚେଇ ରଖିଛି ନିଜକୁ ଯୁଗ ଯୁଗ ରାତି ଅନ୍ଧାରରେ। ଥରୁଟିଏ ଖାଲି ଅକ୍ତିଆରରେ ଆସିଗଲେ ରାତି, ଥରୁଟିଏ ଖାଲି ଅକ୍ତିଆରରେ ଆସିଗଲେ ରାତି, ପର୍ଦ୍ଦାଫାଶ କରିବେ ଝିଅମାନେ ଅଦୃଶ୍ୟ ଆତତାୟୀର ଚେହେରା, ଚେହେରାରୁ ସତମିଛ ମୁଖା, ଅପହଞ୍ଚ ଅନ୍ତରୀପରେ ସାଇତା ରାତିର ଚୌପହରା ଓ ଚୌକିଦାରର ଚୋରତ୍ୱ। ଝିଅମାନେ ଜୟ କରିବେ ରାତିର ସମୁଦ୍ର, ରାତିର ପବନ ଗାଇବ ଝିଅମାନଙ୍କ ଗୀତ, ରାତିର ଶାଖାରେ ଫୁଟିବ ଝିଅମାନଙ୍କ ପାଇଁ ଫୁଲ, ରାତିରେ ରାତିର ପୃଥିବୀରେ ଶୁଭିବ ଝିଅଙ୍କ କୋଳାହଳ। ଝିଅମାନେ ବୁଝିସାରିଲେଣି ଏଇ କଥା ଯେ କେମିତି ଯୁଗ ଯୁଗ ଧରି ଫାଳକ ପୃଥିବୀ ଅଭୋଗ୍ୟ ଅଛି ତାଙ୍କର। ଝିଅମାନେ ବୁଝିସାରିଲେଣି ଏଇ କଥା ଯେ କେମିତି ଯୁଗ ଯୁଗ ଧରି ଫାଳକ ପୃଥିବୀ ଅଭୋଗ୍ୟ ଅଛି ତାଙ୍କର। ଯଦି 78ଟି ରାତି ଭୋଗି ସାରିଲେଣି ଅଗଷ୍ଟ 15, ତେବେ ରାତିଟିଏ କାହିଁକି ଅଧିକାର ନାହିଁ ଝିଅଟିର? ଯଦି 78ଟି ରାତି ଭୋଗି ସାରିଲେଣି ଅଗଷ୍ଟ 15, ତେବେ ରାତିଟିଏରେ କାହିଁକି ଅଧିକାର ନାହିଁ ଝିଅର? ଝିଅମାନେ ଫେରିନାହାନ୍ତି ଏଯାଏଁ, ଝିଅମାନେ ଫେରିନାହାନ୍ତି ଏଯାଏଁ, ଯାଇଛନ୍ତି ରାତି ଦଖଲରେ। ଫେରିଲେ କୋଉ ମୁହଁରେ ସାମ୍ନା କରିବ ତାଙ୍କୁ? ଫେରିଲେ କୋଉ ମୁହଁରେ ସାମ୍ନା କରିବ ତାଙ୍କୁ ଏ ବିଷର୍ଣ୍ଣ ସମୟ, ଏତେ ଆଲୁଅ, ଏତେ ଖରାରେ? ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।